ପିତୃପକ୍ଷ 7 ସେପ୍ଟେମ୍ବରରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର ସର୍ବପିତୃ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ପିତୃପକ୍ଷର 15 ଦିନରେ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପୂର୍ଣ୍ଣ ରୀତିନୀତି ସହିତ ପୂଜା କରାଯାଏ। ହିନ୍ଦୁ ଧର୍ମରେ ଏହି ଦିନଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି। ପିତୃପକ୍ଷରେ ପୂର୍ବପୁରୁଷଙ୍କ ମୁକ୍ତି ପାଇଁ ପୂଜା କରାଯାଏ। ପିତୃପକ୍ଷରେ କରାଯାଇଥିବା ତର୍ପଣ ପୂର୍ବପୁରୁଷଙ୍କ ଆଶୀର୍ବାଦ ଆଣିଥାଏ ଏବଂ ଘରେ ସର୍ବଦା ସୁଖ ଏବଂ ଶାନ୍ତି ରହିଥାଏ। ସେହିଭଳି ଏହି ସମୟରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଏବଂ ଦାନ କରିବାର ମଧ୍ୟ ପରମ୍ପରା ରହିଛି। ଏଭଳି ମାନ୍ୟତା ରହିଛି, ସେମାନଙ୍କ ପାଇଁ ଯାହା ଦାନ କରାଯାଏ, ସେମାନେ ତାହାକୁ ସୂକ୍ଷ୍ମ ଭାବରେ ଗ୍ରହଣ କରନ୍ତି। ଏହି ସମୟରେ ଜଣେ ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ସବୁଠାରୁ ପୁଣ୍ୟର କାମ ହୋଇଥାଏ। ସେହିପରି ପିତୃପକ୍ଷରେ ଏପରି ସାତଟି ବିଶେଷ ଜିନିଷର ଦାନକୁ ମହାଦାନ କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ସମୟରେ କ'ଣ କ'ଣ ଦାନ କରାଯିବା ଉଚିତ। ଗାଈ ଦାନ। ଏହି ଦାନ କରିବା ଦ୍ୱାରା ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିଥାଏ। ଜଣେ ବ୍ୟକ୍ତି ସିଧାସଳଖ କିମ୍ବା ସଂକଳ୍ପ ନେଇ ଏହି ଦାନ କରିପାରିବେ। ଜମି ଦାନ। ଜମି ଦାନ କରନ୍ତୁ କିମ୍ବା ଏହାର ଅନୁପସ୍ଥିତିରେ କେବଳ ମାଟି ଦାନ କରନ୍ତୁ। ମାଟି ଦାନ କରିବା ଦ୍ୱାରା ମଧ୍ୟ ଜମି ଦାନ ସମାପ୍ତ ହୋଇଥାଏ। ଏହା ଘରେ ଆର୍ଥିକ ସମୃଦ୍ଧି ଆଣିଥାଏ। ସୁନା ଦାନ। ସୁନା ଦାନ କରିବା ଦ୍ୱାରା ବ୍ୟକ୍ତି ଗ୍ରହ ଏବଂ ନକ୍ଷତ୍ରର ବାଧାରୁ ମୁକ୍ତି ପାଏ। ଏହା ସହିତ ଜଣେ ବ୍ୟକ୍ତି ଋଣରୁ ମଧ୍ୟ ମୁକ୍ତି ପାଇଥାଏ। ଯଦି କାହା ପାଖରେ ସୁନା ନାହିଁ, ତେବେ ଆପଣ ଦକ୍ଷିଣା ମଧ୍ୟ ଦେଇପାରିବେ। ଘିଅ ଦାନ। ପିତୃପକ୍ଷ ସମୟରେ ପାତ୍ର ସହିତ ଗାଈ ଘିଅ ଦାନ କରିବା ଉଚିତ ଏବଂ ଏହା ପାରିବାରିକ ଜୀବନକୁ ଉନ୍ନତ କରିଥାଏ। ପୋଷାକ ଦାନ। ପିତୃପକ୍ଷ ସମୟରେ ପୋଷାକ ଦାନ ମଧ୍ୟ କରାଯାଏ। ଏହି ସମୟରେ ଆପଣ ଯେଉଁ ପୋଷାକ ଦାନ କରନ୍ତି, ତାହା ଚିରା କିମ୍ବା ପୁରୁଣା ହେବା ଉଚିତ ନୁହେଁ। ଯଦି ଆପଣ ପୋଷାକ ଦାନ କରନ୍ତି, ତେବେ ଏହା ଆପଣଙ୍କୁ ରୋଗ ଏବଂ ଅସୁସ୍ଥତାରୁ ମୁକ୍ତି ଦେଇଥାଏ। ରୂପା ଦାନ। ଯଦି ଆପଣ ପିତୃପକ୍ଷ ସମୟରେ ରୂପା ଦାନ କରୁଛନ୍ତି, ତେବେ ଏହା ପରିବାର ଏବଂ ବଂଶକୁ ମଜବୁତ କରିଥାଏ। ରୂପା ନଥିଲେ ଆପଣ ଧଳା ଧାତୁରେ ତିଆରି ଜିନିଷ ମଧ୍ୟ ଦାନ କରିପାରିବେ। ଲୁଣ ଦାନ। ପିତୃପକ୍ଷରେ ଲୁଣ ଦାନ ନ କରିଲେ ଦାନ ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଲୁଣ ଦାନ କରିବା ଦ୍ୱାରା ଭୂତ ପ୍ରେତଙ୍କ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପିତୃପକ୍ଷରେ ମହାଦାନର ଗୁରୁତ୍ୱ କ'ଣ। ପିତୃପକ୍ଷ ସମୟରେ କରାଯାଇଥିବା ଦାନ ସାଧାରଣ ଦାନ ଅପେକ୍ଷା ଅନେକ ଗୁଣ ଅଧିକ ଫଳ ପ୍ରଦାନ କରେ ବୋଲି ବିବେଚନା କରାଯାଏ। ସେଥିପାଇଁ ଏହାକୁ ମହାଦାନ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ପୂର୍ବପୁରୁଷଙ୍କ ନାମରେ ଦାନ କରନ୍ତି, ପୂର୍ବପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି। ସେମାନଙ୍କ ଆଶୀର୍ବାଦ ମଧ୍ୟ ପରିବାର ଉପରେ ରହେ। ଏହା ଘରେ ସୁଖ ସମୃଦ୍ଧି ଆଣିଥାଏ ଏବଂ ଆଗାମୀ ପିଢ଼ି ସୁରକ୍ଷିତ ରହିଥାଏ। ଏହି କାରଣରୁ ଲୋକମାନେ ପିତୃପକ୍ଷ ସମୟରେ ଖାଦ୍ୟ ଶସ୍ୟ, ପୋଷାକ, ସୁନା, ଜମି ଏବଂ ପାଣି ଭଳି ଜିନିଷ ଦାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।